ଭାଙ୍ଗିଯିବ ବିଜେଡି। ଅନ୍ତ କନ୍ଦଳର ଅଗ୍ନିରେ ଜଳୁଛି ଶାସକ ଦଳ। ନେତାଙ୍କ ଅସନ୍ତୋଷର ପାରା ହାଇ। ମଙ୍ଗୁଆଳଙ୍କ ଏକଛତ୍ରବାଦକୁ ନେତାଙ୍କ ନାପସନ୍ଦ। ବିଶୃଙ୍ଖଳାର ବାରୁଦ ଗଦାରେ ବସିଛି ବିଜେଡି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଧରଣର ବିସ୍ଫୋରଣ। ଖଣ୍ଡ ଖଣ୍ଡ ହୋଇଯାଇପାରେ ବିଜେଡି। କ୍ରମାଗତ ଷଷ୍ଠ ଥର ଲାଗି ସରକାର ଗଠନର ସ୍ୱପ୍ନ ହୋଇପାରେ ଧୂଳିଚାଉଳ। କାରଣ ଗୃହ ଯୁଦ୍ଧରେ ଉଠୁଛି ପଡ଼ୁଛି ଶଙ୍ଖ ଶିବିର। ନେତା ନେତାଙ୍କ ଭିତରେ ଭୀଷଣ ଲଢ଼େଇ। ସମାଧାନ ବଦଳରେ ମଜା ନେଉଛନ୍ତି ମଙ୍ଗୁଆଳ। ଗୋଟେପଟେ ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦଳ ପାଇଁ ମୁଣ୍ଡବିନ୍ଧା ବଢ଼ାଇଛି ଅସଜଡ଼ା ସଂଗଠନ। ବାଲେଶ୍ୱର ଜିଲ୍ଲାର ସ୍ଥିତି ପୁଣି ଥରେ ବିଜେଡିର ଅଲ୍ ଇଜ୍ ନଟ୍ ୱେଲ୍ ପ୍ରସଙ୍ଗକୁ ସାମ୍ନାକୁ ଆଣିଦେଇଛି। ଜିଲ୍ଲାର ବରିଷ୍ଠ ନେତା ରବୀନ୍ଦ୍ର ଜେନା ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଦଳୀୟ ସଂଗଠନର ତୁ ମେମେକୁ ପଦାକୁ ଆଣିଦେଇଛି। ଜିଲ୍ଲାରେ ରବୀନ୍ଦ୍ର ଜେନା, ଜ୍ୟୋତି ପାଣିଗ୍ରାହୀ, ଅଶ୍ୱିନୀ ପାତ୍ର ଓ ସ୍ୱରୂପ ଦାସଙ୍କ ମଧ୍ୟରେ ତିକ୍ତତା ଉଗ୍ର ରୂପ ଧାରଣ କରିଛି ବୋଲି ଚର୍ଚ୍ଚା ହେଉଛି। ଏପରିକି ଖୋଦ୍ ଜିଲ୍ଲାର ପର୍ଯ୍ୟବେକ୍ଷକ ବି ଏହାକୁ ସ୍ୱୀକାର କରି କହିଛନ୍ତି, ଗଣତନ୍ତ୍ରରେ ସବୁବେଳେ ମତ ଦୁଇ ମତ ରହିଥାଏ। କେବଳ ପଶ୍ଚିମ ଓଡ଼ିଶା କି ଉତ୍ତର ଓଡ଼ିଶା ନୁହେଁ, ବରଂ ଦକ୍ଷିଣ ଓ ଉପକୂଳରେ ବି ସମାନ ସ୍ଥିତି। ଗଣତନ୍ତ୍ରରେ ମତ ଦୁଇ ମତ ସଦାବେଳେ ଥାଏ, ରହିବ ମଧ୍ୟ, ସେଇଟା ହେଉଛି ତାକୁ ଗଣତନ୍ତ୍ର କୁହାଯାଏ। କି ଏଇଟା ଗୋଟେ ଡିକ୍ଟେଟରସିପ୍ ନୁହଁ କି ଯାହା ଜଣେ ଡିସାଇଡ୍ କରିବ ସବୁ ଫାଇନାଲ। କେଉଁଠି ଗୋଷ୍ଠୀ କନ୍ଦଳରେ ବିଜୁ ଜନତା ଯେଉଁ ଗୋଟେ ପରିବାର ମତାନ୍ତର ମନାନ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବୋଚ୍ଚ ନେତା। ଏଠି କେହି ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଏଠି ଗୋଟିଏ ଜିନିଷ ବଡ଼, ଦଳ ବଡ଼, ଦଳ ନେତା ବଡ଼, ସେ ହେଉଛି ନବୀନ ପଟ୍ଟନାୟକ। ସେପଟେ ଗତ କିଛି ଦିନ ତଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ପଶ୍ଚିମ ଓଡ଼ିଶା ବିଜେଡି ଶିବିରରେ ଅସନ୍ତୋଷର ଅଗ୍ନି ଜଳିଥିଲା। ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ନ ମିଳିବାରୁ ନିଆଁବାଣ ହୋଇଥିଲେ ତାଙ୍କ ସମର୍ଥକ। ଆଉ ଖୋଦ୍ ସୁଶାନ୍ତ ସିଂ ବି ଶପଥ ଗ୍ରହଣ ସମାରୋହକୁ ନ ଆସିବା ଅସନ୍ତୋଷକୁ ନେଇ ଦେଇଥିଲା ବଡ଼ ସଙ୍କେତ। ତେବେ ଦଳର ମଙ୍ଗୁଆଳ ସୁଶାନ୍ତଙ୍କୁ ଡାକି ଯେନତେନ ପ୍ରକାର ମାମଲାକୁ ଚାପି ଦେଇଥିଲେ ବି ଏବେ ବି ସେଠି ନିଆଁ କୁହୁଳିବାରେ ଲାଗିଛି। ଯେନ୍ମାନେ ମେହନତ ନାଇଁ କର୍ବାର୍, ଦଲ ବିରୋଧୀ କାମ କରୁଛନ୍, ସେଟାକୁ ମନ୍ତ୍ରୀ ପଦ ଦିଆଯାଉଛି। ସୁଶାନ୍ତ ସିଂକେ ଯେନ୍ଟା ମିଲ୍ବାର୍ କଥା ମନ୍ତ୍ରୀ ପଦଟା, ସେଟା ନାଇଁ ମିଲି, ଆମେ ବହୁତ ନିରାଶ ଅଛୁ, ଦୁଃଖିତ ଅଛୁ। ଏତ୍କି ମେହନତି ଲୋକ୍କେ, ଏତ୍କି ବଡ଼ ସଂଗଠକକେ ବି ଯଦି ଅବହେଳା କରାଗଲା ବେଲେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଆର୍ ଚିନ୍ତାର ବିଷୟ। ଯେନ୍ ପ୍ରକାର କାମ ଚାଲିଛି ଏଇଟା, ଯେନ୍ ପ୍ରକାର କାଣା ରାଜନୀତି ହେଉଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ଜଲ୍ଦି ଦଲ୍କେ ଠିକ୍ କରୁନ୍, ନହେଲେ 24ରେ କାଣା ହେବା ଏଇଟା କିଏ କହିପାରିବ। ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା? ସମର୍ଥକ କିଏ ସେଣ୍ଟିମେଣ୍ଟାଲ, ଦେଖନ୍ତୁ ଗୋଟେ ଲୋକ ଥାଏ ସେଣ୍ଟିମେଣ୍ଟାଲ ଥାଆନ୍ତି, କିଛି ତାଙ୍କୁ ମୁଁ ବୁଝାଇ ଦେଇଛି। ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ। ସେପଟେ ଦକ୍ଷିଣ ଓଡ଼ିଶାରେ ବି ସମାନ ସ୍ଥିତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଆଶାତୀତ ଫଳ ମିଳିନଥିବା ବେଳେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ଏପରିକି ଗଞ୍ଜାମ ଛତ୍ରପୁରରେ ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନଙ୍କ ସମର୍ଥକ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟ ବିଧାନସଭା ଆସନ ଯେମିତିକି ଖଲିକୋଟ, ଗୋପାଳପୁର, ଦିଗପହଣ୍ଡି, କବିସୂର୍ଯ୍ୟନଗର, ସାନଖେମୁଣ୍ଡିରେ ବିଦ୍ରୋହ ମୁଣ୍ଡ ଟେକିଛି। ଏପରିକି ସଂଗଠନରେ ଫାଟ ପ୍ରସଙ୍ଗକୁ ସ୍ୱୀକାର ବି କରିଛନ୍ତି ଜିଲ୍ଲା ସଭାପତି। ଗୋଟିକନ୍ଦଳ କିଛି ନାହିଁ, ଗୋଟିକନ୍ଦଳ ଯାହା ଅଛି ମତାନ୍ତର ମନାନ୍ତର ସେଗୁଡ଼ା ସମାଧାନ ହୋଇଛି, ଆହୁରି ସମାଧାନ ଆମେ 24 ପୂର୍ବରୁ ନିଶ୍ଚୟ ସମାଧାନ କରିଦେବୁ, କିଛି ଅସୁବିଧା ହେବନି। ସଂଗଠନ ଦୃଢ଼ ଅଛି, ଆଗାମୀ ନିର୍ବାଚନ ଆମର 13 ଆସିବ, 3ଟି ସାଂସଦ ପଦ ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। କଥା ଏତିକିରେ ସରିନି। କଟକଠୁ ନେଇ କୋରାପୁଟ, ମୟୂରଭଞ୍ଜଠୁ ନେଇ ସମ୍ବଲପୁର, ସବୁଠି ଦାନା ବାନ୍ଧୁଥିବା ଅସନ୍ତୋଷ 26 ବର୍ଷର ଦଳକୁ ଦୋହଲାଇ ଦେବ ବୋଲି ଏବେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।